ସକାଳୁ ସକାଳୁ ଯାଇ ପରୀଙ୍କ ପାଇଁ ଆଜି ଟିକେ ଦହିବରା କିଣିକି ଆଣିଦେଲି କାହିଁକିନା ଆଜି ସକାଳୁ ପରୀଙ୍କର ମୁଡ୍ ଭଲ ନଥିଲା ବୋଲି। ପରୀଙ୍କୁ ନେଇ ଯେମିତି ଦହିବରା ଖାଇବାକୁ ଦେଲି ପରୀ ଖାଇ କହିଲେ ମାମା ଆଜିର ଦହିବରାଟା ଜମାରୁ ଭଲ ଲାଗୁନି ବୋଲି। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଆଜି ପରୀଙ୍କ ମୁଡ୍ଟା ଭଲ ନାହିଁ ବୋଲି, ସେଥିପାଇଁ ପରୀଙ୍କୁ ବାହାରିଲି ସନ୍ଧ୍ୟାବେଳେ ଟିକେ ବାହାରକୁ ବୁଲେଇ ନେବି ବୋଲି। ପ୍ରଥମେ ଯାଇ ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେଲୁ, ଖୋଲା ପେଟ୍ରୋଲ, କାହିଁକିନା ଘର ପାଖରୁ ଟାଙ୍କିଟା ବହୁତ ଦୂର ବୋଲି। ରଜ ପାଖେଇ ଆସିଲାଣି ବୋଲି ବାଟରେ ଆମର ମନେ ପଡ଼ିଲା, ସେଥିପାଇଁ ଡ୍ରେସ୍ ଦୋକାନକୁ ଆମକୁ ଯିବାକୁ ପଡ଼ିଲା। ଡ୍ରେସ୍ ଯାଇକି କିଣିକି ନେଇ ଆସିଲୁ, ତା ସହିତ ଗୋଟେ ଗିଫ୍ଟରେ ଭ୍ୟାନିଟି ବ୍ୟାଗ୍ଟେ ବି ପାଇଗଲୁ। ଭ୍ୟାନିଟି ବ୍ୟାଗ୍ଟିକୁ ପରୀ ଦେଖି କହିଲେ ମାମା ଆଜିଠୁ ଏ ବ୍ୟାଗ୍ଟା ମୁଁ ପକେଇବି ଟି। କିଣାକିଣି କରିସାରି କ'ଣ ଖାଇବୁ ବୋଲି କନଫ୍ୟୁଜ୍ ଥିଲୁ, ସେତିକିବେଳେ ପରୀ କହିଲେ ମାମା ବହୁତ ଦିନ ହେଲାଣି ଆମେ ଛୋଲେ ଭଟୁରେ ଖାଇନେ ବୋଲି, ଚାଲ ଟିକେ ଛୋଲେ ଭଟୁରେ ଖାଇଦେବା ଆଜି। ତ ପରୀ ଆଉ ମୁଁ ମିଶି 2 ପ୍ଲେଟ୍ ଆଣିଦେଲୁ ଆଉ ତାକୁ ଫିନିଶ୍ କରିଦେଲୁ। ଘରକୁ ଆସିବା ବାଟରେ ଆଇସ୍କ୍ରିମ୍ ଦୋକାନଟେ ପରୀଙ୍କୁ ଦେଖାଗଲା, ସେଠାରେ ଗାଡ଼ିକୁ ଆମର ରଖାଗଲା କାହିଁକିନା ପରୀଙ୍କୁ ଆଇସ୍କ୍ରିମ୍ ଖାଇବାର ଥିଲା। ଆଜିର ଭିଡ଼ିଓଟି ଏତିକି ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ବୋଲି ମୋର ଆଶା ରହିଲା।